পুরো মস্ত আসছি ভিউটি। শীতরে পানিরে বসি ছাড়লা বেড়ু শীতরে ଅଛି ଟିକେ ସଢି ଯାଇଛନ୍ତି କ'ଣ ଏଟା କ'ଣ ନାଥ ମରିଯାଇଛନ୍ତି ଦଳରେ ହେଇ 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 ବଢିଆ ଜନ୍ତୁ ଇଏ ଶନିବାତ କରେଇଦେଲି ସେଥିରେ ସବୁ ଯାକ ସିଙ୍ଗି ରହିଯାଉଛନ୍ତି ସେଟା ସିଙ୍ଗି ଫୋଡ଼ି ହେଇକି ରହିଯାଉଛନ୍ତି ନା ସବୁ ତାକୁ ଦେଖିବା କଥା ଆମେ ଏଇ କାମ କରୁଥିଲେ ପଳେଇ କିଏ ଥରା ଉଠିଯାଉଛି ତୁ ଦେଖୁଛନି ଯେ ମୁଁ କିଏ ପଶୁ ମୋତେ ଦେଖୁଛୁ ଜାଲ ଛେଚେରେ ଲାଗି ବାହାର ମିଠାଟା ଲାଗିବ ଏମିତି ଥଣ୍ଡାରେ ଖାଲି ପଶିବା ଦରକାର ଆର ବର୍ଷ ସେମିତି ଆମ ଗାଁରେ ସେଠି ଦଳ ଲାଗିଯାଇଥିଲା ଲୋକ ପଶିଗଲେ ଖାଲି ଉଠେଇଲେ ଖାଲି ସାରଣା ରୁଇ ଫୁଇ ସବୁ ନାଙ୍ଗା ଉଠିଲେ ମାଛ ହଁ କ'ଣ ଖରାପ ଜିନିଷ ତ କିଛି ନୁହଁ ଏତେ ପାଣି ଜାଗାରେ ମାଛ ମାଡ଼ ପଳେଇଲା ତମେ ଏଠି ଏମିତି ମାଛ ସେଠି ପୁରା ଦଳ ଫୁଲ ଗୋଟେ ଜାଗାରେ ପୁରା ଯଦି ବଡ଼ ଜାଲ ଲଗେଇ ଭିଡ଼ିଦେବ ଅଛନ୍ତି କି ତୋଡ଼ି ନା
ବଗ ପୁଳାଇ ବସନ୍ତି ମାନେ ସେ ଜାଗାରେ ପୁଳାଇ ନ ଲାଗିଥିବେ ସବୁ ନା ନା ଆଉ ହବନି ନା ବାପା ମୋର ପୁରା ଥରା ବାହାରିବନି ନାଇଁ ଥଣ୍ଡା ବହୁତ ଲାଗୁଥିବ ପଇଲା ଅଧିକ ପାଣି କୁ ଅଧିକ ବହୁତ ଥଣ୍ଡା ଲାଗିବ ଜାଗାରେ ବସୁଛନ୍ତି ବା ଖଡ଼େ ଖଡ଼େ ଯୋଉଟା